ବାଉଁଶ ଆଣିଥିଲେ ବୃନ୍ଦାବନରୁ। ଆଜ୍ଞା ସେ ଶୁଖିଲା ବାଉଁଶ ଆଣିଥିଲେ ପୋତିଥିଲେ। ସେ କହିଥିଲେ ଯେ ପ୍ରକୃତିରେ ଲୋକ ଆଣିଥିବୁ ଯଦି ତାହେଲେ ସେ ବାଉଁଶ କଞ୍ଚା ହେବ। ଏଇ ଯୋଉ ବାଉଁଶ ଗଛଟା ଆମେ ଦେଖୁଛୁ ଏଇଟା ଆକ୍ଚୁଆଲି ରଜାଙ୍କର ଆଣିଥିଲେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆସି ସାରିଲେଣି, ତ ଜାଣିଯିବେଣି କି ଫାଇନାଲି ମୁଁ ଆଜି ଆସିଛି ମୋ ଗାଁ ମାନେ ଡମପଡ଼ା। ତ ଡମପଡ଼ାର ବହୁତ ସାରା ଇତିହାସ ଅଛି। ଗାଁର ଯେଉଁମାନେ ବয়োଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ତାଙ୍କମାନଙ୍କଠାରୁ ମୁଁ ପଚାରି ବୁଝୁଥିଲି ଏବଂ ସେ କହିଲେ କି ଏଠି ଆଗରୁ ଗଡ଼ଜାତ ଶାସନ ଚାଲିଥିଲା। ତ ସେହି ଅନୁସାରେ ଏହାକୁ ଡମପଡ଼ା ଗଡ଼ କୁହନ୍ତି। ଏବେ ବି ଲୋକମାନେ ଡମପଡ଼ା ଗଡ଼ କହିଲେ ବାଙ୍କି ଅଞ୍ଚଳରେ ସମସ୍ତେ ଜାଣିବେ ଏଇଟା ବାଙ୍କି ଅଞ୍ଚଳ ଅନ୍ତର୍ଗତ। ଏବଂ ତା ସହିତ ଏଠି କୁଆଡ଼େ 15 ରାଜା ଶାସନ କରିଛନ୍ତି। ଆଉ ୟାକୁ ଗଡ଼ଜିତ ମଧ୍ୟ କୁହାହୁଏ। ବର୍ତ୍ତମାନ ଆପଣ ଯେଉଁ ଦେଖୁଥିବେ ମନ୍ଦିରଟି ପଛରେ ରହିଛି, ଏଇ ମନ୍ଦିରଟା ବି ରାଜା ହିଁ ପ୍ରତିଷ୍ଠା କରିଛନ୍ତି, ଯେଉଁଥିରେ କି ପ୍ରଭୁ ମହିମାମଣି ଅଛନ୍ତି ଏବଂ ପ୍ରଭୁ ଲୋକନାଥ ଅଛନ୍ତି। ତା ସହିତ ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ଦେବାଦେବୀ ଏଠି ପୂଜା ପାଉଛନ୍ତି। ଲୋକମାନଙ୍କଠାରୁ ଏକଥା ବି ଶୁଣିବାକୁ ମିଳେ କି ଏଠି ଯେଉଁ ଅଛନ୍ତି ଲୋକନାଥ ଦେବ, ତ ସିଏ ଶୁଖିଲା ବାଉଁଶକୁ ବି ଗଜା କରିଛନ୍ତି, ଯେଉଁଟାକି ଏବେ ବି ସେ ଗଛ ସେଠି ଅଛି। ଏହାର ପ୍ରତିକ୍ରିୟା ତ ଆମେ ଡାଇରେକ୍ଟ ପୂଜାରୀ ଭାଇନାଙ୍କଠୁ ନେବା, କିନ୍ତୁ ପ୍ରଥମେ ଡାଇରେକ୍ଟ ଉପରକୁ ଯିବା। ତ ପ୍ରଭୁ ଲୋକନାଥ ସେଇଠି ପୂଜା ପାଉଛନ୍ତି ବିନା କୌଣସି ମନ୍ଦିରରେ। ଏମିତି ଓପନ୍ ଏୟାରରେ ଖରା ବର୍ଷା ଶୀତ କାକର ସବୁବେଳେ ଏଇଠି ପୂଜା ପାଆନ୍ତି ପ୍ରତ୍ୟକ୍ଷ ଠାକୁର। ଲୋକନାଥଙ୍କ ମହିମା ରଜା ବାଉଁଶ ଆଣିଥିଲେ ବୃନ୍ଦାବନରୁ। ଆଜ୍ଞା ସେ ଶୁଖିଲା ବାଉଁଶ ଆଣିଥିଲେ ପୋତିଥିଲେ। ସେ କହିଥିଲେ ଯେ ପ୍ରକୃତିରେ ଲୋକ ଆଣିଥିବୁ ଯଦି ତାହେଲେ ସେ ବାଉଁଶ କଞ୍ଚା ହେବ। ଆଜ୍ଞା ସେ ବର୍ତ୍ତମାନ 100 ବର୍ଷ ଧରି ବାଉଁଶ କଞ୍ଚା ହେଲା। ଠାକୁରଙ୍କୁ ପ୍ରତିଷ୍ଠା କଲେ। ଆଜ୍ଞା ବର୍ତ୍ତମାନ ସୁଦ୍ଧା ଚାଲିଛି ସେ ବାଉଁଶ। ଏଇ ଯେଉଁ ବାଉଁଶ ଗଛଟା ଆମେ ଦେଖୁଛୁ ଏଇଟା ଆକ୍ଚୁଆଲି ରଜାଙ୍କର ଆଣିଥିଲେ। ଆଜ୍ଞା ଆଜ୍ଞା ଭାଇନା, ବହୁତ ବହୁତ ଧନ୍ୟବାଦ। ଭାଇନା ଆପଣଙ୍କ ନାଁଟା ଟିକେ କହିବେ? ମୋ ନାଁଟା ହେଉଛି ପ୍ରଦ୍ୟୁମ୍ନ କୁମାର ଦାସ। ସେଇଠାରେ ରହିଛି ଜଗନ୍ନାଥ ମନ୍ଦିର, ପ୍ରଭୁ ମହିମାମଣିଙ୍କ ମନ୍ଦିର। ଆଉ ଏଇଟା ହେଉଛି ଗୋଟେ ଯଜ୍ଞ କୁଣ୍ଡ ଏଇଠି ଅଛି। ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ଖୋଲା ସରିଲାଣି। ତ ଡାଇରେକ୍ଟ ଆମେ ଭିତରକୁ ଯିବା। ଯାହା ମେନସନ୍ ହେଇଛି ସେଥିରୁ ମୁଁ ଜାଣିପାରୁଛି କି ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ନବକଳେବର ହୁଏ, ସେମିତି ଏ ମନ୍ଦିରରେ ମଧ୍ୟ ହେଇଥିଲା ଆକ୍ଚୁଆଲି। ମୁଁ 2007 ମସିହାରେ 7 ବର୍ଷର ହେଇଥିଲି। ଏଠି ଯାହା ମେନସନ୍ ହେଇଛି 2007ରେ ହିଁ ନବକଳେବର ହେଇଥିଲା ବିଗ୍ରହ ପରିବର୍ତ୍ତନ। ତ ଏଇଟା ଆକ୍ଚୁଆଲି ମନ୍ଦିରର ପଛପଟ ଆପଣ ଦେଖୁଥିବେ। ବର୍ତ୍ତମାନ ଏଠି ଗୋଟେ ମନ୍ଦିର ତିଆରି ଚାଲିଛି। ଏଇଟା ବିମଳା ମନ୍ଦିର, ଯେଉଁଟାକି ଏବେ ପୁରା ସରିନି ତିଆରି। ଆକ୍ଚୁଆଲି ଏଇଟା କୋଇଲି ବୈକୁଣ୍ଠ ଏଠି ରହିଛି। ଜଗନ୍ନାଥଙ୍କୁ ଏଇଠି ହିଁ ପାତାଳି କରାଯାଇଛି, କାହିଁକିନା ପୁରୀ ଜଗନ୍ନାଥ ମନ୍ଦିର ଭଳି ଏଠି ମଧ୍ୟ ଦାରୁ ପରିବର୍ତ୍ତନ ହୁଏ। ତ ବୋଧହୁଏ ତା ଭିତରେ ହିଁ କୋଇଲି ବୈକୁଣ୍ଠ ରହିଛି। କିନ୍ତୁ ଆପଣଙ୍କୁ ଭିତରକୁ ଯିବାଟା ଠିକ୍ ନୁହେଁ, ମୁଁ ବି ଭିତରକୁ ଯିବିନି। ଆପଣ ଦେଖୁଥିବେ 2007 ମସିହାରେ ହିଁ ଏଠି ପରିବର୍ତ୍ତନ ହେଇଥିଲା ଦାରୁ। ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, କୋଇଲି ବୈକୁଣ୍ଠ ଡମପଡ଼ା 14 ମାର୍ଚ୍ଚ 2007ରେ ହେଇଥିଲା। ମୁଁ ମାତ୍ର 7 ବର୍ଷର ହେଇଥିଲି ସେ ଟାଇମ୍ରେ। ମୋ ମା ଲକ୍ଷ୍ମୀଙ୍କ ମନ୍ଦିର।
ଆପଣ ଦେଖିପାରୁଥିବେ ଏଇଠି ଗୋଟେ ସୁନ୍ଦର ପାର୍କଟେ ମଧ୍ୟ ରହିଛି। ତା ଭିତରକୁ ଆମେ ଯିବା। এটা ଆକ୍ଚୁଆଲି ପାର୍କଟା ରହିଛି। ତା ସହିତ ଆପଣ ଦେଖୁଥିବେ ସେଇଟା ଆକ୍ଚୁଆଲି ଆମ ଗାଁଟା, ଡମ୍ପଡ଼ା ଗାଁଟା ଟୋଟାଲ୍ ସେ ଭିତରେ। ଯେହେତୁ ଏଇଟା ଚନ୍ଦକା ଫରେଷ୍ଟ ସେଞ୍ଚୁରୀ ଅଣ୍ଡରରେ ଯାଉଛି, ଚନ୍ଦକାକୁ ଲାଗିଛି ଜଙ୍ଗଲକୁ, ତେଣୁ ଆପଣ ଦେଖୁଥିବେ ପୁରା ଟୋଟାଲ୍ ଗ୍ରୀନ୍ ଗ୍ରୀନ୍, ମାନେ ଟୋଟାଲ୍ ସବୁଆଡ଼େ ଜଙ୍ଗଲ। ତା ସହିତ ସେପଟେ ରହିଲା ମହାନଦୀ, ମହାନଦୀ ଆଉ ସେ ଅରାଚଣ୍ଡୀ ପୀଠଙ୍କର ଯେଉଁ ପାଟଟା ଅଛି ତା ପଛପଟେ ସେଇଠି, ସେଇପଟେ ହିଁ ପାଟଟି ରହିଛି। ତା ସହିତ ଏପଟେ ଗାଁ ଗୁଡ଼ା। ତ ଗାଁକୁ ଆସିଲା ପରେ ମୋର ଆଜି କବି ସଚି ରାଉତରାୟଙ୍କର ଗୋଟେ ସୁନ୍ଦର କବିତା ଆପଣମାନେ ମଧ୍ୟ ଶୁଣିଥିବେ, ସେଇଟା ଆଜି ମନେ ପଡ଼ିଗଲା। ମାଟିର ଏଇ ସରଗ ମୋର, ଏଇଠି ଅଛି ମୋ ଷଠି ଘର, ଜଳିବ ପୁଣି ଏଇଠି ଶେଷେ ମୋହରି ଚିତା ନିଆତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଡମ୍ପଡ଼ା ତାର ନାଁଟି। ତ ଆଜିର ଜର୍ଣ୍ଣି ଏଇଠି ହିଁ ଏଣ୍ଡ ହେଉଛି। ତ ଆଜି ମୋ ସହିତ ଅଛନ୍ତି ମୋ ସାନ ଭାଇ ଶିବପ୍ରସାଦ, ଯିଏକି ମୋତେ ପ୍ରଥମରୁ ଶେଷ ଯାଏଁ ପୁରା ହେଲ୍ପ କରିଛି ଆଉ ମନ୍ଦିରକୁ ହିଁ ଆଣିଛି ସିଏ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଜାଗା ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।